ଯଦି ଆପଣଙ୍କୁ କମ୍ ସମୟରେ ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଘରେ ଏଇ ଆଇଟମ୍ଟି ବନେଇକି ଖାଇପାରିବେ। ଏହା ବହୁତ କମ୍ ସମୟରେ ବନିଥାଏ ଆଉ ବହୁତ ସ୍ୱାଦିଷ୍ଟ ବି ହୋଇଥାଏ। ନମସ୍କାର, କେବିଜିଜି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ପ୍ରେସର୍ କୁକର୍ରେ ଚିକେନ୍ ତରକାରୀ। ଦେଖନ୍ତୁ, ମୁଁ ଏଇଠି 700 ଗ୍ରାମ ଚିକେନ୍ ପାଇଁ 200 ଗ୍ରାମ ସୋରିଷ ତେଲ ନେଇଯାଇଛି। ଯେତେବେଳେ ବି ନନଭେଜ୍ ଆଇଟମ୍ କରିବେ, ସୋରିଷ ତେଲ ୟୁଜ୍ କରିବେ। ସୋରିଷ ତେଲରେ କଲେ ବହୁତ ଗୁଣରେ ଟେଷ୍ଟ ବଢ଼ିଯାଇଥାଏ। ତାପରେ ମୁଁ କିଛି ଗୋଟା ମସଲା ଆଡ଼୍ କରିଦେବି। ତାପରେ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏଇଭଳିଆ ଛୋଟ ଛୋଟ କରି କାଟିକି ପକାଇଦେବି। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପିଆଜକୁ ଭାଜୁଛି। ପିଆଜ ଟିକେ ଜଲ୍ଦି ଆଉ ସଫ୍ଟ ହେବା ପାଇଁ ଅଳ୍ପ ଲୁଣ ଆଡ଼୍ କରୁଛି ମୁଁ ଏଇଠି। ଆମେ ଏଇଠି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏହି ସମୟରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ଯାହାଦ୍ୱାରା କି ତରକାରୀରେ କଲର୍ ଭଲ ଦେଖାଯିବ। ମୁଁ ଏଇଠି କିଛି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରୁନି, ସେଥିପାଇଁ ଏହି ସମୟରେ ହିଁ ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଏଇଠି କିଛି ଅଦା, ରସୁଣ, ତିନି ଚାରୋଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଗୋଟା ଜିରା ଆଉ ଧନିଆକୁ ଭଲ ଭାବରେ ପେଷ୍ଟ କରିଦେଇଛି। ତାପରେ ଆମେ ପିଆଜରେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଭଲ ଭାବରେ କଷି ନେଇଯାଉଛି। ଏବେ ଫ୍ଲେମ୍ ମିଡ଼ିୟମ୍ ରଖିକି ତାକୁ ଢଙ୍କେଇ ଦେବା। 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା, ଯେମିତିକି ମସଲା ଆଉ ତେଲ ଅଲଗା ହେଇଯିବ, ମସଲାରୁ ତେଲ ବାହାରି ପଡ଼ିବ। ଦେଖନ୍ତୁ, ମସଲା ଭଲ ଭାବରେ ହେଇସାରିଲାଣି। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଭଲ ଭାବରେ ତା'ର ପେଷ୍ଟ କରି ନେଇଯାଇଛି। ତାକୁ ଏବେ ଆମେ ମସଲାରେ ଆଡ଼୍ କରିଦେବା। ଟମାଟୋକୁ ଭଲ ଭାବରେ ମସଲା ସହିତ ମିକ୍ସ କରିସାରିଲା ପରେ ଆମେ ଟମାଟୋକୁ 2ରୁ 3 ମିନିଟ୍ ସିଝାଇବା ପାଇଁ ଛାଡ଼ିଦେବା। ଟମାଟୋ ଭଲ ଭାବରେ ହେଇସାରିଲା ପରେ ହିଁ ଚିକେନ୍ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ହେଇସାରିଲାଣି ଭଲ ଭାବରେ। ଆମେ ଏଇଠି ଲୁଣ ଆଡ଼୍ କରିବା। ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଇଠି ଲୁଣ ଆଡ଼୍ କରିଦେଉଛି। ତାପରେ ହାଫ୍ ଚାମଚ ମୁଁ ଏଇଠି ଗରମ ମସଲା ଆଡ଼୍ କରିଦେବି। ତାପରେ ମୁଁ ଏଇଠି ଚିକେନ୍ ଆଡ଼୍ କରିଦେବି। ମୁଁ ଚିକେନ୍ର ସାଇଜ୍ ଟିକେ ବଡ଼ ବଡ଼ ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ବି ନେଇପାରିବେ। ଚିକେନ୍କୁ ଏଇଠି ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଯାଇଛି, କଞ୍ଚା ଆଳୁ ଆଡ଼୍ କରିବା। ଆଉ ଦେଖନ୍ତୁ, ମୁଁ ଏଇଠି ଦୁଇଟି ରସୁଣକୁ ମଧ୍ୟ ପକାଇ ଦେଇଛି। ଗୋଟା ରସୁଣ ପକାଇଲେ ବହୁତ ଟେଷ୍ଟ ଆସେ ସେଇ ଗ୍ରେଭିର। ଆମେ ଏହାକୁ କଷିବା ପାଇଁ କିଛି ସମୟ ଛାଡ଼ିଦେବା। 4ରୁ 5 ମିନିଟ୍ ଭଲ ଭାବରେ କଷିଦେବା। 4ରୁ 5 ମିନିଟ୍ ଭଲସେ କଷି ହେଇସାରିଲା ପରେ ଆମେ ଏବେ ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ନେଇଯାଇଛି। ଥଣ୍ଡା ପାଣି ଜମା ବି ୟୁଜ୍ କରିବେନି। ଥଣ୍ଡା ପାଣିରେ ଭଲ ଟେଷ୍ଟ ଆସିନଥାଏ, ଗରମ ପାଣି ପକାଇଲେ ହିଁ ବହୁତ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଏଇଠି ପ୍ରେସର୍ କୁକର୍ର ଢାଙ୍କୁଣୀ ବନ୍ଦ କରିଦେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇଟି ସିଟି ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଥଣ୍ଡା ନ ହେଇଛି ସେ ପର୍ଯ୍ୟନ୍ତ ପ୍ରେସର୍ କୁକର୍ର ଢାଙ୍କୁଣୀ ଖୋଲିବେ ନାହିଁ, ଥଣ୍ଡା ହେଲା ପରେ ହିଁ ଖୋଲିବେ। ଦେଖନ୍ତୁ, ଏଇଠି ଥଣ୍ଡା ହେଇଗଲାଣି। ଏବେ ପ୍ରେସର୍ କୁକର୍ର ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ତରକାରୀ ପୁରା ପରଫେକ୍ଟ ହେଇଛି। ଚିକେନ୍ ବି ଭଲ ଭାବରେ ସିଝିଛି ଆଉ ଗ୍ରେଭି ବି ବହୁତ ଭଲ ହେଇଛି। ଏଇଭଳି ଆପଣ ଥରେ ବନେଇକି ଖାଆନ୍ତୁ, ବହୁତ କମ୍ ସମୟରେ ହେଇଯିବ। ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ରହୁଛି, ନମସ୍କାର।